हाय सांग मैंने यहाँ हूँ मो फास्ट ब्लॉग आउ मुझे आम घर आज कौन हो जानी मुझे जाऊँगी माछ आने देखा कौन किस हो घरे कौन कौन केमती किस कर देखनी कौन किस कौन तरकारी वरकारी मुझे जाऊँगी कौन दीटा माछ दीटा नहीं आस भाई माछ आने देखिए माछ दुकान के जाऊँ है आसिक देखिए घरे कौन तरकारी मुझे है 10-15 दिन के कहते माछ खाइबू मैंने माछ आनी मु आज जाऊँगी चुपकी माछ नहीं आसती घरे कौन तरकारी कर देखुची है हौ एमती वीडियो था देखु घरे केमती कौन सरप्राइज होगी माछ नहीं जी आज आम ए जाऊँ सीढ़ी ना कौन कौच आकाश भाई हाँ चलो चलो देखा कौन किस रिएक्शन चलो बंधु मैंने डायरेक्ट मार्केट में मिल समझते हो हो जाऊँ दुकान गुड़ा जाऊँ है दुकान देखा हेलो गाइज पहुँची जो रूम को देखा कौन किस घरे हो सरप्राइजटा देखा जाओ ये धराई जो माछ एबे रूम तो जाऊँ देखिए कौन किस तरकारी रांधि थे तापर हम देखू ये देख धरती माछ पहुँचीगलु रूम को देखा कौन तरकारी है टिके लाइन था बापू पूरा सोई पड़े तो हेलो मैडम मैंने पूरा सोई हाँ पबी ना पबी बापू कि निद उठ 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 देखो कि निद ओहो उठ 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 देखो कौन आना है देखो देखो न देखो देखो सीट देखो कौन आना है देखो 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 उठ ए माछ किए जोरी देछि पूरा अच्छा हो माछ किए रांधबो रांधबो किए तमे के रांधबो जल्दी जल्दी करो छान नहीं तरकारी कौन तरकारी कौन कौन कर प्याज से काटुनु ग्राइंडिंग हेबो दे मत पानी नहीं पठानी मत ठंडा रह जो प्याज काट दियो कौन माछ है ये पूरा समुद्र माछ देखंतु की माछ नाड की समुद्र माछ अरे कोन कहली बा समुद्र माछ ए प्याज ग्राइंडर हबो ताले मते तो छोटा छोटा कई पेन कटा करू तो बॉर्डर कर देछन भाजी ए मसला रे तो पड़िबो कदे बेसन देबो बेसन के दियो मां कौन नून ना बेसन गाएगा अरे की मसला जे नाली मसला फिश फ्राई मसला अरे से नालिया होई जो या नालिया हो धोला हम तो खाइले हला लंका गुंड टिके कोई चलो कौन कौन पको चोटी कोई चलो फिश फ्राई मसला हाँ
चिकन आउ ଆରେ ବେଶୀ ଯେ ହେଇ ଆଉ ହଉଛି ହଳଦୀ ଗୁଣ୍ଡ हल्दी गुंड सेटा हल्दी गुंड की ଇଆଡ଼େ ଆସ ଇଆଡ଼େ ଏଠିକି ଆସ ମୁଁ ଯାଉଛି ହଳଦୀ ଗୁଣ୍ଡ ଟିକେ ମାଛ ଦେଖିତେ ସେଥିପାଇଁ ମୋତେ ଆଉ ଟିକେ ଦେବ ହାଲକା ଏଇଟା କ'ଣଟା କୋରିଆଣ୍ଡର ପାଉଡର ତାପରେ ଜିରା ଗୁଣ୍ଡ ଟିକେ ଜିରା ଗୁଣ୍ଡ ସୋରିଷ ତେଲ ଗୋଟେ ଆଣିଲନି ନା ସୋରିଷ ତେଲ କହିତେ ନେଇ କିଛି କିଛି ଦରକାର ଆଉ ନା ସେଇଟା ଗୋଟେ ମନେ ପକଉଛି ମାଛ ସୋରିଷ ତେଲରେ ଭାଜିଲେ ଭଲ ଲାଗେ ଏଇଟା କେତେ ଟାଇମ୍ ଲାଗିବ ଏଟା ହଁ ଲାଗିବ ଜଲ୍ଦି ଲା ମୋର ଲାଳ କରଲାନି ହେଇନି ପରା ପାଣିରେ ପକେଇ ଢାଳିକି ଗ୍ଲାସରେ ନା ଗ୍ଲାସ ଢାଳି ସାରିଛନ୍ତି ଅଦା ଟିକେ ବାହାର କର ଏଇଟା ଅଦା ଜଲ୍ଦି କର ମୋ ଡ୍ୟୁଟି ଟାଇମ୍ ପଡ଼ିବି ମୁଁ ଡ୍ୟୁଟି ହେଇଗଲେ ଅଦା ନେ ବାह ମାଛକୁ ପୁରା ଏଇଟା ମସଲାଟା ନା ତାର ଇଏଟା ମୋ ମସଲାଟା ହେଡ଼ି ଦେଇକିନା ଇଏ ଛାଣନ୍ତି ଛାଣନ୍ତି ନା ଭାଜିବୁ ମସଲାଟା ତରକାରୀ ହେଲେ ନା ପକାନ୍ତି ସେଟା ସେମିତି ନାହିଁ ଏଟା ଡାଇରେକ୍ଟ ପକେଇକିନା ଭାଜାଯାଏ ଭଜା ଏଇଟା ଭଜା ମସଲା ଆଏ ଭଜାରେ କରିଦେବି ଏଇଟା ଖାଲି ଭାଜିବି ତରକାରୀ ହବ ବସ ନା ତାୱା ହଁ ତୁମେ ସେ ପାଟରେ ବସିଲେ ମୁଁ କେମିତି ଯାଇକିନା ଏବେ ବି ରଖିଛ ଦିଅ ନାହିଁ ସୁନ୍ଦର ଭାବ ମୁଣ୍ଡଟା ବୁଲିଲାନି ହଁ ତୁମେ ଛାଡ଼ ଆଗ ରାସ୍ତାରୁ ଛାଡ଼ ସେଇଆ ଏବେ ରେଡ଼ି ବାହ ଏଇ ତାୱା ବସିଲା ଗ୍ୟାସ୍ ଅନ୍ ହେଲା ହେଇ ଏଟା ଭଲସେ ଲଗେଇ ନାହିଁ ଗ୍ୟାସ୍ ଅନ୍ ହେଲା କାଗଜଟା କାଗଜ କ'ଣ କରିବ ଲାଇଟରଟା ଖରାପ ହେଇଯାଇଛି ଭାଙ୍ଗି ଦେଇଛି ଆଜି ମୋମୋସ୍ ଖାଇଦେବି ଅଛନ୍ତି ମୁଁ ତ ଖାଇବିନି ଆଉ ତମେ ଯିବ ଲୋ ଏଇ ବସିଲା ଏଠି ଛାଣିବ ଭଜା ହବ ଛାଡ଼ା ପକେଇ କଇଁଆ ପାଇଲୁ ବୋଲ ନାଇଁ ପାଇଲେ ପୁରା ସେଇଠି ମିଳିଛି କଇଁଆ ମାନେ ପାଇଲେ ନାହିଁ ନାଇଁ ତୁ କଇଁଆ ଏଇଠି ଥିଲା ଦେଖିବୁ ମ୍ୟାଡ଼ାମ ରସୁଣ ଛଡ଼ାଉଛନ୍ତି ପୂଜା ମ୍ୟାଡ଼ାମ ସେପଟେ କ'ଣ କରୁଛନ୍ତି କି କୁସୁଣି ଡାଲ କୁସୁନଟା ଏଇଟା ତା ଛତା ଦରକାର ପଡ଼ିବନି ବର୍ଷା ଦିନେ ତ ମୁଣ୍ଡଟା ତ ଛତା ନାଇଁ ଲୋ ମୁଣ୍ଡଟା ଛତା ବାପରେ ଆଉ ପାଲା ବାଲା ଭଳିଆ ଦେଖା ଯାଉଛନ୍ତି ଆଉ ପାଲା କରିଦିଅ ପାଲାବାଲି ପୁରା ନାଁ ଅଛି ତାର ପାଲାବାଲି ବୋଲି କମଲ କୋମଳ କଥା ମତେ କହୁଛି ନାଁଟା ତାର ପାଲାବାଲି ପୁରା ତୁ ଏମିତି ରସୁଣ ଛଡ଼ିଲେ କେଉଁ ଛଡ଼େଇ ସାରିବୁ ବେ ଆଉ କେମିତି ଛଡ଼ି ନଖ ନାଇଁ ଆଉ ନଖ ସବୁ ଟାଣ୍ଟି କରିଦେଇଛି ଆଉ ତ 12 ବର୍ଷ ହେଲେ ବି ଛଡ଼େଇ ପାରିବୁନି ତୁ ନଖ ଟାଣ୍ଟି କରିଦେଇଛି ହାତ ସାରିଦିବୁ ନା ଚଂ ହାତ ସାରିଦିବୁ ନା ହଁ ଭାତ ଓହ୍ଲେଇକି ଆଉ ଥଣ୍ଡା ନାହିଁ ଲାଗେ ଏତେ ବାହାରେ ଠିଆ ହେଇକି କେତେ ଆସିବ ଜଲ୍ଦି ରାନ୍ଧିବ କେତେ ଢିଲା ପଡ଼ିଥିବ ଲୋ କେତେ ଦୂରିଆ ମାନେ ମାଛ ଖୋଜି ଖୋଜି ମାଛ ଦୋକାନ ମିଳୁନଥିଲା କହିଲି ପରା 5ଟା କେତେ ଲୋକକୁ ମାଛ ଦୋକାନ ପଚାରିଛୁ ମୋବାଇଲରେ ଅଛି ଭିଡ଼ିଓ ଦେଖିବୁ ଆଜି ଜାଣିବେ ନିଅ ଝିଅ ଭଜା ତ ହେଉଛି ଆଉ କ'ଣ ହବ ଭଜା ଦେଖ ବାପରେ କି ଲେଖା ଯାଉଛି ଖାଲି ଓ ସୁନ୍ଦର କ'ଣ ହେଇଥାନ୍ତା ଆମ୍ବୁଲ ଆମ୍ବୁଲ ହେଇଥିଲେ ଭଲ ହେଇଥାନ୍ତା ଆମର ଘରକୁ ଗଲେ ଆମ୍ବୁଲ ଆଣିକି ଆସିବି ଆଉ ଆମ୍ବୁଲ କୋଉଠି ମିଶେଇଥାନ୍ତ ମାଛରେ ମିଶାଯାଏ ଆମ୍ବୁଲ ନାଇଁ ନା ବହୁତ ଟେଷ୍ଟ ଲାଗେ ତମେ ତ ଖାଇକି କିନି ଆଉ ଆମ୍ବୁଲ ଆଉ ମା ରଖିପାରିଲ ନାଇଁ ନା ଏଇ ସାନ ମାଇଁ ମାନେ ଗଲେ ଗାଁକୁ ମୁଁ କରିବି ଆମ୍ବୁଲ ଦିଟା ଭଲ ଖାଉଛି ପାଶୁଛି ସେତିକି ନା ସେତିକି ହେଇଯିବ କ'ଣ ହେଲା ଗୋଟେ ବର୍ଷ ହେଉଛି ଯେ ଭଲ ଦେଖାଯାଉନି ଭଲ ଦେଖାଯାଉନି
ତୋର ହେଲା ନା ନାଇଁ ଆଉ କେତେ ଟାଇମ୍ ଲାଗିବ ତମେ ଯେ ଭାତ ବାଡ଼ିକି ଦେ ସେମାନଙ୍କୁ ରାତି ଖଣ୍ଡ ଖଣ୍ଡ ଖାଇବା ରଖିଦେଇଥା ତାର୍କି ରଖିଦେବା ଆଉ ଖାଇବା ରଖିଦେବା ତାର୍କି ରଖିଦେବି ଏଇ ତିନିଟା ଅଛି ଆଉ ଗୋଟେ ରଖିଦେବୁ ଖାଇଦେବ ଆଉ ଖାଇବା ରଖିଦେବୁ ଖାଉଥିଲ କାଙ୍ଗାଳି ଖାଇ ସାରିଲିନି ଲୋ ମାଛ ବାପଲୋ ଦିଅ ହେଇଗଲା ନା ନାଇଁ ଓଲା ଓଲା ବାସ୍ ତମେ କିସ କରୁଛ ବୋଉଠି ତାଙ୍କର ଏଠି ଭଜା ହେଇଛି ଗୋଟେ ମାରି ଖାଇ ସାରିଲିନି ଏ କ'ଣ ଗୁଡ଼ାକା ଏଗୁଡ଼ା ଦେଖୁଛନ୍ତି ଲାଉ ପିଠା କୁହାଯାଏ ଲାଉ ପିଠା ଆଚ୍ଛା ୟାକୁ ଏଇନା ଗରମ କର ନା କ'ଣ ବର୍ତ୍ତମାନ ୟାକୁ ଫ୍ରାଏ ହେବ ଫିର୍ସେ ବର୍ତ୍ତମାନ ହେବ ଫ୍ରାଏ ରାଇସ୍ ନା ଫ୍ରାଏ ରାଇସ୍ କରିବେ ହଁ ଦେଶୀ ଲାଉ ପିଠା କେମିତି ଲାଗୁଛି କୁହ କେମିତି ଲାଗୁଛି ଦେଖ ଚାଖି ଦେବାରେ କେମିତି ଲାଗୁଛି କି ସୁସ୍ୱାଦ ଆମେ ବନେଇଛୁ କି ମସ୍ତ ଲାଗୁଛି ମସ୍ତ ଆଉ ଟିକେ ଦେଖିବା ଖାଇ ଦେଖ ଆମର ସାଙ୍ଗମାନଙ୍କୁ କହିଦିଅ କେମିତି ଲାଗୁଛି ମସ୍ତ ଲାଗୁଛି ପୁରା ଏକ ନମ୍ବର ନା ଦେଶୀ ଲାଉ ପିଠା କୋଉଟା ତୁମ ଥାଳି ଏଟା ଭାଇ ଏଟା ପପିନା ଏଟା ମୁଁ ବାଦ ଦେଲି ଝିପିରି ବର୍ଷା ଜଲ୍ଦି ମୁଁ ଡ୍ୟୁଟି ଯିବି ଏ କିସ ମନ ତ ଟେନସନ ଲାଗେ ଥାଳି ବାଲା ଖାଲି ସାଇତରେ ଖାଲି ପଡିଛି କିନ୍ତି ହେଲା ଏ ଦିଅ ମୋ ଥାଳିଟା ଦିଅ କୋଉଟା ତମଟା ସେଇଟା ପା ଏଇଠି ଖାଇବ ନା କିସ ହଁ ଏଇଠି ଏଇଠି ଖାଇବ ଆସୁନ ଏଇଠି ଆଉ ସେ ସେମାନେ ଦୁଇ ଜଣ କୁଆଡ଼େ ବସିବେ ଏଇଠି ଆସୁନ ମୁଁ କୋଉଠି ବସିବି ମୁଁ ଥଣ୍ଡାରେ ବସି ପାରିବିନି ମୋର ଏଇଠି ବସିବି ଆଉ ପାଣି ନେଇ ଯାଉ ଦେଖନ୍ତୁ ବନ୍ଧୁମାନେ କୁକୁଡ଼ା ମରିଟା ନା ଏଟା ତ ଟାଟିଆରେ ଆମ ପ୍ଲେଟଟା ଆଉ ବେଶୀଟା କହି ନେଇଯାଉଛନ୍ତି ଆଉ ନି ଏଇ ତମେ ଖାଇଲ ତରକାରୀ ଦେଖନ୍ତୁ ଆମେ ଜଷ୍ଟ ଏବେ ଖାଇବୁ ଏବେ ହଉ ଠିକ୍ ଅଛି ବନ୍ଧୁ କେମିତି ଲାଗୁଛି ସମସ୍ତଙ୍କୁ ଭଲ ଲାଗୁଛି ତୁମକୁ କେମିତି ଲାଗୁଛି ଭଲ ଲାଗୁଛି ତୁମକୁ କେମିତି ଲାଗୁଛି ଏକ ନମ୍ବର ଏକ ନମ୍ବର ବାସ୍ ସବୁ ଦାଡ଼ି ଦାଡ଼ି ବସି ଯାଇଛନ୍ତି ଆଉ ବାପ କି ଖାଉଛ ଓହୋ ଓ ବାପ ପୁରା ଖତମ କେମିତି ଲାଗିଲା टेस्टी टेस्टी କେତେ ଟେଷ୍ଟି बहुत टेस्टी ପୁରା ଆଙ୍ଗୁଳି ଚାଟି ଖାଇଦେଲ ଆଉ ନି हां ये देखना ତୁମକୁ କେମିତି ଲାଗିଲା ଓ ନିଜେ ରୋଷେଇଆ ନିଜେ ଖାଇଲ ପୁରା ଥାଳି ଚାଟିକିନା ବାପ କି ଟେଷ୍ଟି ଓହୋ ତୁମକୁ କେମିତି ଲାଗୁଛି ଖଣ୍ଡେ ଅଛି ବା ପୁରା ଶେଷ ବାସ୍ ଚାଲିଛି ଆଉ ମୋରି ପୁରା ଖାଇଲା ଫାଇନାଲ ना कोइया गाड़ी एठी भाईटी पळासची मते देथा ना ଖାଇଦେ ନେଇ ଯା ରଖିଦେ नहीं खाबी ହଉ ରଖିଦେ ତାବେ ହଉ ସାଙ୍ଗମାନେ ଖାଇସାରିଲେ ପୁରା ଖାନା ପିନା ହେଇଗଲା ଏବେ ଧୋଇ ଧୁଆ ହେବା ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ ଫାଷ୍ଟ ଭଲ ଭିଡ଼ିଓ ଆମର ହେଲା କି ଦେଖାବା ନେକ୍ସଟ ଭିଡ଼ିଓରେ ବାଏ ବାଏ ଓକେ ବାଏ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ ଭାଇ ମାନେ ସାଙ୍ଗମାନେ ବାଏ